ଦେଲେ ମୁଁ କଳିଙ୍ଗ ଟିଭି ମୋ ସାର୍ ଆମ ଓଡ଼ିଶାରେ ଯେଉଁ ଅଛି ମୁଁ କଳିଙ୍ଗ ଟିଭି ନା ଧରିନି ସାର୍ ମୁଁ କହିଲି ମୋ ଭାଇ ତ କଳିଙ୍ଗ ଟିଭି ଅଛି ସାର୍ ଅଛି ଆପଣମାନେ କେହି ମଦ ପିଇ ଗାଡ଼ି ଚଲାଉଛୁ ନା ଆମେ ସାର୍ ଭୁଲ କରୁଛୁ ଏମାନେ ମଦ ପିଇକି ଗାଡ଼ି ଚଲାଉଥିଲେ ତମେ ତାଙ୍କୁ ସପୋର୍ଟ କରୁଥିଲ ସାର୍ ମୁଁ କହିନି ସାର୍ ସପୋର୍ଟ କରିନି ସେ ଯେଉଁ ପିଲା ଆସିଥିଲା ମେଡ଼ିକାଲରେ ସାର୍ ମୋତେ ଆଚ୍ଛା ଏ ପିଲା ମଦ ଯିଏ ଡ୍ରାଇଭିଂ କରୁଛି ସେ ପିଲା ମଦ ପିଇଛି ନା ନାହିଁ ହଁ ସିଏ ପିଇଛି ମନା କରୁଛି ଯେ ଦେଖ ତମେ ଯଦି ମନା କରିବ ମଦ ପିଇକି ଯଦି ମନା କରିବ ଶୁଣ ପୋଲିସକୁ ମାନିଗଲେ ଭଲ ଗାଡ଼ି ତାର ଡ୍ରାଇଭର ସେ ନା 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 ଡ୍ରାଇଭର ତମେ ନିଜେ ଗାଡ଼ି ଚଲାଉଥିଲ ପୋଲିସ କହୁଛି ନିଜେ ଯିଏ ଗାଡ଼ି ଚଲାଉଥିଲେ ଭାଇ ଇଏ ଗାଡ଼ି ଚଲାଉଥିଲେ ନା ନାହିଁ ଦେଖ ସାର୍ ମୁଁ ସାର୍ ସୋସିଆଲ ମିଡ଼ିଆକୁ ସାର୍ ସାର୍ ନା ନା ତମେ ଦେଖ ତମେ ସତ ମାନୁନି ସିଏ ତେଣୁ ତମେ ଦାୟୀ ହବ କି ହଁ ତମେ ଗାଡ଼ି ଚଲାଉଥିଲ ନା ନାହିଁ ହଁ ତମେ ମଦ ପିଇକି ଗାଡ଼ି ଚଲାଉଥିଲ ହଁ ତେଣୁ ତମେ ମଦ ପିଇକି ଗାଡ଼ି ଚଲାଇଲେ ଲୋକମାନଙ୍କ ପାଇଁ କେତେ ବଡ଼ ଅସୁବିଧାର ସମ୍ମୁଖୀନ ହବ ତମେ ଜାଣିଛ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହବ ଫାଇଦାସ ତମେ କାହିଁକି ଏଭଳି କରୁଥିଲ କ'ଣ କ'ଣ କହିଲ ଭୂଇଁ ଛୁଉଁଛ ଯେ ତମେ ମଦ ପିଇକି ଗାଡ଼ି ଚଲାଉଥିଲ ଏବେ ମନା କରୁଥିଲ ପୋଲିସ ଧରିଛି ତମକୁ ତମେ ଯଦି ଏଇଭଳିଆ ଗୋଟେ ମାନେ ଏଇଟା ଗୋଟେ କେତେ ଖରାପ କଥା କୁହ ସାର୍ ଏମିତି ସାର୍ ଆମେ ସମ୍ମାନ କରୁ ସାର୍ ହଁ ସମ୍ମାନ ଯଦି କରୁଛ ତାହେଲେ ତମେ ବିଭିନ୍ନ ଗଣମାଧ୍ୟମର ନାଁ କହୁଛ ଏଇଟା ଗୋଟେ ଠିକ କଥା ଆଜ୍ଞା ଆଜ୍ଞା ମୁଁ ସାର୍ ଓଡ଼ିଶା ନେଉଥିଲି ନା ତମେ ଏମିତି ମିଛ କହିବନି ଆଉ କେବେ କେଉଁଠି ବଲାଙ୍ଗୀ କାଲଚିଆରେ ବଲାଙ୍ଗୀ ବଲାଙ୍ଗୀ ଡିକି ଡିକି ଖୋଲିଲ ନା କ'ଣ ନା କ'ଣ ବାବୁ ନା କ'ଣ ସନା ବେହେରା ସନା ବେହେରା କୁଆଡ଼େ ଆସିଥିଲ ଆଜ୍ଞା ମେଡ଼ିକାଲ ଆସିଥିଲ ଯେଉଁ ଆପୋଲୋ ହସ୍ପିଟାଲ ଆପୋଲୋ ହସ୍ପିଟାଲ ତମେ ଡ୍ରିଙ୍କ କରିଛ ହଁ ଡ୍ରିଙ୍କ କରିଛ ମାନେ ତମେ ଡ୍ରିଙ୍କ କରିଛ ଜଣେ ମେଡ଼ିକାଲକୁ ଆସିବ ଡ୍ରିଙ୍କ କରିବ ବାବୁ ଡିକି ଖୋଲ ମୋର ରହିବ ମୋର ରଖିବ ଡିକି ଖୋଲ ବାବୁ ଆପଣ କାହିଁ ତାକୁ ଧରୁଥିଲେ ଦେଖେଇଥାନ୍ତେ ଦେଖନ୍ତୁ ତମେ ମଦ ଯେଉଁ ପିଇଛ ଯେ କେଉଁଠୁ ମଦ ପିଇଲେ ଆରେ ବାବୁ ତମେ ମଦ ପିଇଥିଲ ଗାଡ଼ି ଚଲାଉଥିଲ ତମର ଏଇଟା ଗୋଟେ ସବୁଠୁ ବଡ଼ ଭୁଲ ଆମେ କିଏ ନୁହଁ ପୋଲିସ ଭାଇ ଯଦି କହିଲେ ତମେ ସେଇଟା ମାନିବ ହଁ ଆଜ୍ଞା ଆମେ ଡ୍ରିଙ୍କ କରିଥିଲୁ ଆମେ ଆମକୁ ଆଜ୍ଞା ମାନୁଛ କ'ଣ ମାନୁଛ କ'ଣ ମାନୁଛ ଆମେ ଭୁଲ କରୁଛୁ କ'ଣ ଭୁଲ କରିଛ ଆମେ ମଦ ପିଇଛୁ ମଦ ପିଇଛ ତ ସେ କଥା ପ୍ରଥମରୁ କହିଦେଇଥାନ୍ତ ସେମାନେ ତାଙ୍କୁ ଇଏ କରୁଛନ୍ତି ଆଉ ଯିଏ ହେଇଥିଲେ ସେ ପିଲା କହୁଛି ମୁଁ କଳିଙ୍ଗ ଟିଭିରୁ ମୁଁ ରଖିଛି ତାର ଭିଜୁଆଲ ଇଏ ପିଲାଟି କହିଲା ଯେ ମୁଁ କଳିଙ୍ଗ ଟିଭିରୁ ସେ ତାଳଚେରରୁ ଆସିଛି କହୁଛି ମୁଁ କଳିଙ୍ଗ ଟିଭିରୁ ତମେ କହିଛ ନା ନାହିଁ ଦେଖ ତାର ୟା ଭିତରେ ତମର ହଁ ଗାଳି ଦେଉଥିଲ ଏବେ ହଁ କ'ଣ ଗୋଟେ ଗାଳି ଦେଉଥିଲ ମଦ କେତେ ପିଇଛ କୁହ ବାବୁ ମଦ ପିଇକି ଗାଡ଼ି ଚଲାଉଥିଲ ନିଶ୍ଚିନ୍ତ ବାବୁରେ ତମେ ମଦ ପିଇକି ଗାଡ଼ି ଚଲାଉଥିଲ ମତେ ଟିକେ କୁହ ହ୍ୟାଲୋ ଧରା ପଡ଼ିଗଲା ନା ନା ଗାଡ଼ିଟେ ମଦ ପିଇକି ଗାଡ଼ି ଚଲାଉଥିଲ ବାବୁ ଇଆଡ଼େ ଶୁଣ ମୋ କଥା ମଦ ପିଇକି ଗାଡ଼ି ଚଲାଉ ଆପଣ ମୁଁ ବି ସାର୍ ରିପୋର୍ଟର
ଡ୍ରିଙ୍କ କରିଛ? ନାଇଁ ସାର୍ ମୁଁ ନାଇଁ ସାର୍ ଦେଖନ୍ତୁ ଆପଣ ବି ମୁଁ ଡ୍ରିଙ୍କ କରିଛି ସାର୍ ଦେଖନ୍ତୁ ଆପଣ ମୋ ନାଁ ମାରନ୍ତୁ ମୁଁ ବିଷୟରେ ଗୋଟେ ରିପୋର୍ଟ ତମେ ଡ୍ରିଙ୍କ କରିଛ ବାବୁ ହ୍ୟାଲୋ ଟିକେ ଶୁଣ ବାବୁ ତମେ ଡ୍ରିଙ୍କ କରିକି ଗାଡ଼ି ଚଲଉଛ ଭାଇ ମୁଁ ହେଲି ଭଡ଼ାର ମୁଁ ହେଲି ନା ଭଲ ଲୋକ ହେଲା ମୋତେ କହିଲେ କ'ଣ ହବ ତମେ କାହିଁ ତେଲ ଡ୍ରିଙ୍କ କରିକି ଗାଡ଼ି ଚଲଉଛ ଡ୍ରାଇଭର ସେ ମାଲିକ ମୋତେ କହିଲେ କ'ଣ କହିଲେ ତମେ ଗାଡ଼ି ଚଲଉଥିଲ ନା ନାହିଁ ଗାଡ଼ି ଚଲଉଥିଲ ନା ନାହିଁ ମୁଁ ଚଲେଇନି ଆଉ କିଏ ଚଲଉଥିଲା ସମସ୍ତେ ଡ୍ରିଙ୍କ କରିଛ ସମସ୍ତେ ଡ୍ରିଙ୍କ କରିଛ ହଁ ସମସ୍ତେ ଡ୍ରିଙ୍କ କରିଛ କ'ଣ କହୁଛି କ'ଣ କହୁଛି ସିଏ ବି ଡ୍ରିଙ୍କ କରିଛି ବୋଧେ ବାବୁ ବି ଡ୍ରିଙ୍କ କରିଛି ସିଏ ବି ଡ୍ରିଙ୍କ କରିଛି ଆପଣଙ୍କ ମୁଁ ବି ସାର୍ କଳିଙ୍ଗ ଆସନ୍ତା ମୁଁ ବି ରିପୋର୍ଟର ରହନ୍ତୁ କଥା ଦେଖନ୍ତୁ ଆପଣ ମୁଁ ୱାଇକାର୍ଡ଼ ବି ସାର୍ ବାବୁ ତୁ କେତେ ଟଙ୍କା ତମେ ଡ୍ରିଙ୍କ କରିଛ ବାବୁ ନାହିଁ ଡ୍ରିଙ୍କ କରିଛ ଗନ୍ଧ ହେଉଛି ପାଟି ପୋଲିସ ପାଖକୁ ପଳେଇ ଆସିଲେ କ'ଣ ହବ ସେଠୁ ଚାଲ ହଁ ସେମାନେ ଆପଣଙ୍କୁ କହୁଥିଲେ ନା ମୁଁ ଆମେ ମଦ ପିଇନୁ ବୋଲି ଦେଖନ୍ତୁ ସେମାନେ ମଦ ପିଇଛନ୍ତି ମାନିଲେ ପୁଣି ଖରାପ ବ୍ୟବହାର ବି କରୁଥିଲେ ଆପଣଙ୍କୁ ମାସ୍କ ବି ପିନ୍ଧିଲେ ମରିଗଲା ହଉ।